ମାନେ ରଶ୍ମିରଞ୍ଜନ ଭୋଳ କେନ୍ଦ୍ରାପଡ଼ାରୁ କହୁଛି। କ'ଣ ଆପଣ କ'ଣ ଠକିର ଶିକାର କେମିତି ହେଲେ? ସାର୍ ମୋତେ 15 ଦିନ ହେବ ମୋ ପାଖକୁ ଆସୁଛି ଗୋଟେ ରିୱାର୍ଡ଼ର ଅପସନ୍ ଫୋନ୍ରେ ଆସୁଛି, ତ ମୁଁ ତାକୁ ଯେତେଥର ଡିଲିଟ୍ କରିବା ପାଇଁ ଚାହୁଁଛି ଡିଲିଟ୍ ବି ହେଉନି, କିନ୍ତୁ ଆଜି ସକାଳ 11 ବେଳେ ବାରମ୍ବାର ମୋତେ ରିଓପନ୍ ହେଉଛି, ତ ମୁଁ କ'ଣ କଲି ନା ତାକୁ ଯେତେ ଆଭଏଡ଼୍ କଲେ ସେ ଆଭଏଡ଼୍ କରି କଲେ ସେ ସର୍ଟ ଆଉଟ୍ ହେଉନି, ତ ମୁଁ ତା'ପରେ ଲେଖା ହେଇଛି ଯେ ଇଏର ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ 450 ଟଙ୍କା। ତ ମୁଁ କ'ଣ କଲି ନା ତାକୁ କ୍ଲିକ୍ କଲି, ସେ ମାଗିଲା ଯେ ଦେନ୍ ଓକେ ବଟନ୍ ପ୍ରେସ୍ କଲି, ତ ସେ ହେଇଗଲା ଯେ ଇଏର ଆକାଉଣ୍ଟ କ୍ରେଡ଼ିଟ୍। ସେତେବେଳେ ମୁଁ ଲାଗିଲା ପାସୱାର୍ଡ଼ ମାଗିଲା, ମୋତେ ପାସୱାର୍ଡ଼ ପ୍ରେସ୍ କଲି, ତ ଅଟୋମେଟିକ୍ ମୋ ଆକାଉଣ୍ଟରୁ ଡେବିଟ୍ ହେଇଗଲା। ତ ଡେବିଟ୍ ହେଲା ପରେ ମୁଁ ପୁଣି କ'ଣ କରିବି, ମୋତେ ଭୟଭୀତ ଲାଗିଲା। ମୁଁ କହିଲି ଗୁଗୁଲରେ ସର୍ଚ୍ଚ କରିକିରି ଯେ ଫୋନ୍ପେ କଷ୍ଟମର କେୟାର ନମ୍ବରଟି ମୁଁ ବାହାର କଲି, ତ ବାହାର କଲା ପରେ ମୁଁ ସେ କଷ୍ଟମର କେୟାରକୁ କଲ୍ କଲି। କଲ୍ କରିଛି ତ ମୋତେ ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡ ଭିତରେ ମୋତେ ଫରୱାର୍ଡ଼ କରିଦେଲେ, ତା'ର ଆମ ସିନିୟର ସହିତ କଥା ହୁଅନ୍ତୁ ଆଉ ମୋ ସହିତ ହିନ୍ଦୀରେ ବି କଥା ହେଉଥିଲେ। ତ ମୁଁ ସେଠୁ କଥା ହେଲି, ତ ଠିକ୍ ଅଛି ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହୋଇଯିବ, ବ୍ୟସ୍ତ ହୁଅନ୍ତୁନି, ମୁଁ ହିନ୍ଦୀରେ କଥା ହେଉଛି। ତାପରେ ସେଠୁ କ'ଣ କଲେ ମୋତେ କହିଲେ ଯେଉଁ ପ୍ରୋସିଜର ଆପଣ 549 ଟଙ୍କା ଦେଇଛନ୍ତି ସେଇ ସେମ୍ ପ୍ରୋସିଜର ଆପଣ ଯାଆନ୍ତୁ, କେମିତି କୁହନ୍ତୁ ନା ଟୁ କନେକ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କ ନିଜର ଆପଣ ଯେଉଁ ଦେଇଥିଲେ ଫୋନ୍ପେ ନମ୍ବର ସେଇଟା ଏଣ୍ଟ୍ରି କରନ୍ତୁ। ମୁଁ ବି ମୋ ନମ୍ବରଟି ଏଣ୍ଟ୍ରି କଲି, ଦେନ୍ ତାପରେ କହିଲେ ଦେଖନ୍ତୁ ଆଡ୍ରେସ୍ ଦିଅନ୍ତୁ, DCB ଲେଖନ୍ତୁ, ମୁଁ DCB ଲେଖିଲି, ଦେନ୍ କହିଲେ କନଫର୍ମ ବଟନ୍ ପ୍ରେସ୍ କଲି, ମୁଁ ପ୍ରେସ୍ କଲି। ତାପରେ ସବୁ କହିଲେ ଆପଣ ଲେଖିଲା ନିକ୍ ନେମ୍, ହଁ ଠିକ୍ ଅଛି ନା ସେଇଠି ଦିଅ, ଗୋଟେ ରେଣୁ ନାଁ ଆସିଲା, ସେଇଠି ଲେଖ ଯେ ରିଫଣ୍ଡ ଆମାଉଣ୍ଟ ଯେତିକି ଟଙ୍କା ଯାଇଛି 550 ଟଙ୍କା, ମୁଁ 550 ଟଙ୍କା ଲେଖିଲି। ଲେଖିଲା ପରେ କହିଲେ ତଳକୁ ଲେଖାଯାଇଛି ଏଣ୍ଟର ଆମାଉଣ୍ଟ, ମୁଁ ଏଣ୍ଟର ଆମାଉଣ୍ଟ ଯେତେବେଳେ ସେଇଠି ମାଗିଲା, ମୁଁ କହିଲି ସାର୍ ଏଣ୍ଟର ଆମାଉଣ୍ଟ କ'ଣ ପାଇଁ ଦେବି, ସେଣ୍ଡ ଅପସନ୍ ଆସୁଛି, ମୋ ପଇସା ପୁଣି ପଳେଇଯିବ ନା କୌଣସି ଅସୁବିଧା ନାହିଁ, ଆପଣ ଏଣ୍ଟର ଆମାଉଣ୍ଟ ଦିଅନ୍ତୁ, ଆପଣଙ୍କର ସମ୍ ଇଏ ଯେତିକି ଯାଇଛି ଇଏ ପଇସା ମିଶିକିରି ରିଫଣ୍ଡ ହେଇ। ଆପଣ କେତେଟା କିସ୍ତିରେ ଏମିତି ଗଲା ପଇସା? ସାର୍ ମୋର 3 କିସ୍ତିରେ ଗଲା। କ'ଣ କେତେ କେତେ ଗଲା? ଗୋଟିଏ ଗଲା 549, ଗୋଟିଏ ଗଲା 1998, ଆଉ ଗୋଟିଏ ଗଲା 399। ତ ଗଲା ପରେ ମୁଁ କ'ଣ କଲି ସାର୍, ସେଠୁ ପୁଣି କଥା ହେଲି, ମୁଁ ସାର୍ ଆଉ ପଇସା ପଳେଇ ଯାଉଛି ନା ଆପଣ ପ୍ରୋସିଜର ଭୁଲ କରିଦେଲେ, ଦେନ୍ ଆଉଥରେ ମାରନ୍ତୁ, ମୁଁ ଆଉଥରେ ସେ କେମିତି କରିବି ନା ସେମ୍ ପ୍ରୋସିଜର ଆପଣ କରନ୍ତୁ, ମୁଁ ସେମ୍ ପ୍ରୋସିଜର ତ ବଟନ୍ ପ୍ରେସ୍ କରି କଲି, ତ ଲେଖନ୍ତୁ 3999, ମୁଁ ଲେଖିଲି ସମ୍ପୂର୍ଣ୍ଣ ପଇସା ମୋର ପଳେଇଗଲା ପରେ କହିଲେ ଆପଣଙ୍କର ରହିଲା ଆଉ 87 ରୁପିଜ୍, ଠିକ୍ ଅଛି କହି ଫୋନ୍ କାଟିଦେଲେ। ମୁଁ ପୁଣି କଲ୍ କଲି, ମୁଁ ସାର୍ ମୋ ପଇସା କ'ଣ ପଳେଇଗଲା, ଆପଣ ମୋତେ ଠକେଇର ଶିକାର ହୋଇଗଲି ମୁଁ ଆଜି ଆପଣଙ୍କ ପାଖରେ, ନା କିଛି ହେଇନି ଆପଣ ପଇସା ରିଫଣ୍ଡ ପାଇପାରିବେ ନାହିଁ, ଆପଣଙ୍କୁ ଆମେ ଆପଣଙ୍କୁ କିଛି କହିନାହୁଁ, ଆପଣ ଭୁଲ ବୁଝିଛନ୍ତି, କହି ଫୋନ୍ କାଟି ସ୍ୱିଚ୍ ଅଫ୍ କରିଦେଲେ। ଏତିକି ମୋର ସାର୍ ମିଡ଼ିଆ ଭାଇମାନଙ୍କ ପାଖରେ ଅନୁରୋଧ ଯେ ଆଜି ମୁଁ ଏଇ ଶିକ୍ଷିତ ଗୋଟେ ସ୍କୁଲରେ କମ୍ପ୍ୟୁଟର କୋଅର୍ଡ଼ିନେଟର ପଦବୀରେ ଥିଲି, ମୁଁ ରିଟ୍ରେସ୍ ହେଇଛି, ଆମ ପରିବାର ପୋଷଣ ପାଇଁ ମୁଁ ମଧ୍ୟ ଗୋଟେ କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ଖୋଲିଅଛି, ଆଉ ସେଠି ମଧ୍ୟ ମୋର ବ୍ୟାଙ୍କ ସେବା ମଧ୍ୟ ମୁଁ ଉପଲବ୍ଧ ରଖିଛି, ମୁଁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛି, ଲୋକମାନଙ୍କୁ ସୁବିଧା ଦେଉଛି। ତାପରେ ମୁଁ ଏତେ ଜଣାଶୁଣା ହୋଇ ବ୍ୟକ୍ତି ମଧ୍ୟ ଆଜି ମୁଁ ଠକାମିରେ ଶିକାର ହୋଇଛି, ତେଣୁ ଏଠି କ'ଣ ଇଏ ଗରିବ ଗୁରିଆ ଲୋକମାନେ କ'ଣ କରିବେ ଯେଉଁମାନେ ଆଜି ଅନଏଜୁକେଟେଡ଼, ଯଦି ଆମେ ଏଭଳି ସେବା ଦେଇକରି ଆଜି ଗାଁ ଗଣ୍ଡାରେ ଯଦି ମୁଁ ଶିକାର ହୋଇପାରିଲି, ତ ମୁଁ ଏଠି କ'ଣ କରିପାରିବି? ମୋ ପାଖରେ କିଛି ଉପାୟ ନାହିଁ, ଉପାୟ ଶୂନ୍ୟ ହୋଇକରି ମିଡ଼ିଆ ଭାଇମାନଙ୍କର ମାନେ ପାଖରେ ନିବେଦନ କରୁଛି, ଇଏ ନ୍ୟୁଜ୍ ମାନେ ସମଗ୍ର ଓଡ଼ିଶାବାସୀ ଏବଂ ଦେଶବାସୀ ଜାଣନ୍ତୁ ଆଜି ଏଇଭଳି ସମସ୍ତେ ଠକାମିର ଶିକାର ହେଉଛନ୍ତି ବୋଲି, ଏଭଳି ଶିକାର ଆଉ ଇଏ ଯେମିତି କେହି ନ ହୁଅନ୍ତୁ, ସମସ୍ତଙ୍କୁ ମୁଁ ସଚେତନ କରାଇ ଦେଉଛି। ଏ ସମ୍ବନ୍ଧରେ ଆପଣ କାହାକୁ ଜଣାଇଛନ୍ତି? ଏ ସମ୍ବନ୍ଧରେ ମୁଁ ସଦର ଥାନା ଯାଇକରି FIR କରି ଆସିଛି, ସେମାନେ କହିଲେ ଆମେ ଏଇଟାକୁ ଫରୱାର୍ଡ଼ କରିଦେବୁ ଆମର ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ଫରୱାର୍ଡ଼ କରିଦେବୁ, ନେକ୍ସଟ ଷ୍ଟେପ୍ ନିଆଯିବ। ଆପଣ ଆଶା ରଖୁଛନ୍ତି ପଇସା ଫେରିପାରିବେ ବୋଲି? ଆଶା ତ ରଖିଛି, ପ୍ରଭୁ ସେହି ବଳଦେବଜୀଙ୍କ ଉପରେ ଛାଡ଼ ଦେଇଛି, କାହିଁକିନା ମୁଁ ଛୋଟ ସଂସ୍ଥାଟି କରିଛି, ସେ ସଂସ୍ଥାରୁ ଟଙ୍କିଏ ଟଙ୍କାର ଯୋଗାଡ଼ କରି ମୁଁ ସଞ୍ଚୟ କରି ବେପାରଟି କରି ଚଳେ। ଯେହେତୁ ସର୍ଭିସରୁ ମୁଁ ଡିଟ୍ରେ ଯାଇଛି, ଆପଣ ରିସେଣ୍ଟ ଆଣିଥିବେ ଆମର ଏଇ ରାଜଭବନ ପାଖରେ ଘେରୁ ହୋଇଥିଲା କମ୍ପ୍ୟୁଟର କୋଅର୍ଡ଼ିନେଟର୍ମାନଙ୍କର, ତେଣୁ ମୁଁ ବହୁତ ଦୁଃଖିତ ବାବଦରେ ଆଜି ଗୋଟେ ଦିନ ହୋଇଗଲା, ମୁଁ ବହୁତ କଷ୍ଟରେ ମାନେ ଖାଇ ବି ପାରୁନି, ବହୁତ ମୁଁ ନିବେଦନ କରୁଛି ଆପଣଙ୍କୁ ହାତ ଗୋଟେ ନେଉରା ହେଉଛି, ଯଦି ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ମୋ ପଇସାଟି ଫେରସ୍ତ ପାଇପାରେ ମୁଁ ବହୁତ ଖୁସି ହେବି।